ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଜୁଲାତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେମିତି କ'ଣ ଆମେ ସହଜ ଉପାୟରେ କ୍ଷୀର ଯେଉଁ ସର ରଖିଥିବା ସେ ସରରୁ ଘିଅ ବାହାର କରିପାରିବା। ଚାଲନ୍ତୁ ଆମେ କେମିତି ସହଜରେ ଆମେ ସର ଗ୍ରାଇଣ୍ଡର୍ରେ ବୁଲେଇକିରି ଲହୁଣୀ ବାହାର କରି ସେଥିରୁ ଘିଅ ବାହାର କରିବା। ମୁଁ ସେଇ ତା'ର ପ୍ରଣାଳୀଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଏ ଯେଉଁ ସର ରଖିଥିଲି ଏ ସରରୁ ମୁଁ କେମିତି କ'ଣ ଲହୁଣୀ ବାହାର କରୁଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏ ସରକୁ ମୁଁ 15 ଦିନ ହେଲା ମୁଁ ରଖିଦେଇଥିଲି ଫ୍ରିଜ୍ରେ, ଆଉ ମୁଁ ଆଜି ଲହୁଣୀ ବାହାର କରୁଛି କରିବା ପାଇଁ ଯାଉଛି। ଚାଲନ୍ତୁ ମୁଁ ଦେଖିବି। ମୁଁ ଏଇଥିରେ ଗ୍ରାଇଣ୍ଡର୍ ନେଇଛି, ଗ୍ରାଇଣ୍ଡର୍ ଯେଉଁ ଜୁସର ଜାର୍ଟା ଆମେ ପକେଇଛି, ଜୁସରଟାରେ ଏଇଠାରେ ଆମେ ସରଟା ବୁଲେଇକି ଲହୁଣୀ ବାହାର କରିବୁ। ଚାଲନ୍ତୁ ମୁଁ ଗ୍ରାଇଣ୍ଡର୍ ମୁଁ ପକେଇ ଦେଉଛି। ମୁଁ ଏଇଟା 2 ଥରରେ ମୁଁ ପକେଇବି, ଗୋଟେ ଥରରେ ଅଧିକ ହେଇଯିବ ସେଥିପାଇଁ ମୁଁ ଅଧା ଅଧା 2 ଥର କରିଦେବି। 2 ଥରରେ ମୁଁ ବୁଲେ ଦେଖନ୍ତୁ ମୁଁ ଏମିତି ଗ୍ରାଇଣ୍ଡର୍ ବୁଲେଇକିରି ଏମିତି ସବୁ ବାହାର କରିଦେଇଛି। ଆମେ ଫାଷ୍ଟରୁ ଆମେ ନର୍ମାଲ୍ ପାଣିରେ ଆମେ ବୁଲେଇ ଦେବା, ତାପରେ ଏମିତି ଆମେ ନର୍ମାଲ୍ ଫାଷ୍ଟ ନର୍ମାଲ୍ ପାଣିରେ ଆମେ ଦେଇ ଗ୍ରାଇଣ୍ଡିଂ କରିଦେବା, ବୁଲେଇ ଦେବା, ତାପରେ ଆମେ ଟିକେ ଥଣ୍ଡା ପାଣି ଦେବା। ଯଦି ଫ୍ରିଜ୍ରୁ କାଢ଼ିବା ସାଙ୍ଗେ ସାଙ୍ଗେ ଯଦି ବୁଲେଇବେ ତାହେଲେ ଥଣ୍ଡା ପାଣି କିଛି ଦରକାର ନାହିଁ, ଆମେ ନର୍ମାଲ୍ ପାଣିରେ ବୁଲିବା। ମୁଁ ଯେହେତୁ ଫ୍ରିଜ୍ରେ ଥିଲା ମୁଁ ସାଙ୍ଗେ ସାଙ୍ଗେ କାଢ଼ିକିରି ବୁଲେଇଲି, ମୁଁ ନର୍ମାଲ୍ ପାଣି ଦେଇକିରି ମୁଁ ବୁଲେଇଲି। ଦେଖନ୍ତୁ ମୁଁ 2ଥର ଏଇଟା ବୁଲେଇ ଦେଲି, ଏମିତି ସବୁ ଲହୁଣୀ ଉପରକୁ ଆସିଯାଇଛି, ଆଉ ଏମିତି ଆମେ ବାହାର କରିଦେବା ସମସ୍ତେ। ଫ୍ରିଜ୍ରେ ଥିଲେ ଆକୁ ଜମା ଥଣ୍ଡା ପାଣି ଦେବେନି, ଯଦି ଫ୍ରିଜ୍ରେ ଯଦି 4 ଘଣ୍ଟା ପୂର୍ବରୁ ଯଦି କାଢ଼ି ଦେଇଥିବେ ତାହେଲେ ବରଫ କିଛି ଦେଇଦେବେ, ନହେଲେ ତ ଥଣ୍ଡା ପାଣି ଦେବେ। ଆଉ ସାଙ୍ଗେ ସାଙ୍ଗେ ଯଦି ଫ୍ରିଜ୍ରେ କାଢ଼ି ବୁଲାଉଛନ୍ତି ତାହେଲେ ନର୍ମାଲ୍ ପାଣି ଦେବେ, ଥଣ୍ଡା ପାଣି ଦେବେ। ଚାଲନ୍ତୁ ମୁଁ ଏଇଟା ସବୁ ବାହାର କରିଦେଉଛି, ତାପରେ ମୁଁ ଦେଖେଇବି ଘିଅ କେମିତି ବାହାର କରିବି। ଦେଖନ୍ତୁ ମୁଁ 2ଥର ଯେଉଁଟା ଲହୁଣୀଟା ବାହାର କଲି, ମୁଁ ଏଇଟାରେ ଆମେ ଘିଅ ବାହାର କରିଦେବା, ଆଉ ଆର ଯେଉଁ ପାଣିଟା ଯେଉଁ ଅଛି ମୁଁ ପାଣିଟାରୁ କେମିତି ମୁଁ ଛେନା ବାହାର କରିବି ସେଇଟା ମୁଁ ଘିଅ ବାହାର କରିସାରିଲା ପରେ ମୁଁ ଆପଣଙ୍କୁ ଛେନା ବାହାର କରିବି କରି ଦେଖେଇବି। ଦେଖନ୍ତୁ ମୁଁ ଏଇ ଯେଉଁ ସବୁ ଲହୁଣୀ ବାହାର କରିଛି, ମୁଁ ଆକୁ ବସିକି ଦେବି ଘିଅ ବାହାର କରି। କିନ୍ତୁ ମୁଁ ଏଇଥିରେ ଟିକେ କ'ଣ ନା ମୁଁ ଥଣ୍ଡା ପାଣି ଦେଇଦେଉଛି, ଏମିତି ଏ ଥଣ୍ଡା ପାଣି ଦେଇଦେଇକିରି ଏଇଟା ଭଲ ଲାଗେ ଧୋଇଦେବା, ଆମେ ଧୋଇକିରି ଏ ପାଣି ସବୁ ଫୋପାଡ଼ି ଦେବା, ତାପରେ ଆମେ ସେଇଟା ବସେଇବା ଘିଅ ବାହାର। ଏଇଟା ଆମେ ଥଣ୍ଡା ପାଣି ଧୋଇଦେଲା ପରେ ତାର ସବୁ ଯାହା ଖଦା ଅଂଶ ଥିବ ସବୁ ପାଣିରେ ବାହାରି ପଡ଼ିବ, ତାପରେ ସେ ପାଣିଟା ଆମେ ଫୋପାଡ଼ି ଦେବା, ତାପରେ ବସେଇବା ଆମେ ନଷ୍ଟ ହେଇଯିବ, ସେଥିପାଇଁ ଆମେ ଏଇଟା ଏମିତି ସବୁ ଧୋଇ ଦେଇକିରି ବାହାରିଲେ।
ଟାକୁ ମୁଁ ଯୋଉ ଲହୁଣୀ ବାହାରିଥିଲା ଲହୁଣୀ କି ଥଣ୍ଡା ପାଣି ପକେଇ ଧୋଇ ଦେଇଥିଲି, ସେଥିପାଇଁ ଖଦା ବେଶୀ ବାହାରେ। ଦହି ଛେନା ଯେମିତି କରୁଛେ ସେମିତି ଘୋଳ ଦହିରୁ ଆମେ ଯେମିତି ଛେନା କରୁଛେ ସେମିତି ଛେନାଟା ସେମିତି ସେଇ ଟାଇପ୍ର ଲାଗିବ। ଟିକେ ଖଟା ରହିବ କିନ୍ତୁ ଭଲ ଲାଗିବ ଖାଇବା ପାଇଁ, ଦହି ଛେନା ପରି ଲାଗିବ। ଏଇ ଯଦି ଏଇ ଯୋଉ ଆମେ ତାର ଛେନା ପାଣିଟା ଜଣେ ବାହାର କଲେ ଏଇଟା ତ ଆମର କିଛି ଦରକାର ନାହିଁ, ଆମେ ଫୋପାଡ଼ିଦେବା। କିନ୍ତୁ ଯଦି ବି ଆମେ ରଖିଥିବା, ଯଦି ବାଇଚାନ୍ସ କେତେବେଳେ ଛେନା କରିବାକୁ ପଡ଼ିବ, ଏ ପାଣିଟା ବି ଆମେ ଷ୍ଟୋର୍ କରି ରଖିପାରିବା। ଛେନା କ୍ଷୀର ହେବା ଆଉ ଥରେ ଏମିତି ଦହି ଛେନା କଲା ବେଳେ ଆମେ ଏମିତି ତାକୁ କରିକି ଦେଇକିରି ଛେନା କରିପାରିବା। କ୍ଷୀର ଯଦି ଛିଣ୍ଡିଲା ବେଳେ ଆମେ ଛେନା କରୁଛେ ତାହେଲେ ଏଥିରୁ ଛେନା ପାଣିଟା ଆମେ ଦେଇକିରି ଛେନା କରିପାରିବା। ଯଦି ମୋର ଏଇ ଘିଅ କଡ଼ା ପ୍ରଣାଳୀଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇ ଯେଉଁ ଲହୁଣୀର ପାଣିରୁ ମୁଁ ଛେନା ବାହାର କଲି, ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନେ ମୋ ଚ୍ୟାନେଲ୍ଟିକୁ ଲାଇକ୍ ସେୟାର କମେଣ୍ଟ ଜରୁର କରିଦେବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍ରେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।